that I'm past. ବାପରେ ବାପ କେତେ ଗୁଡ଼ିଏ ଟଙ୍କା ସେ ରଖିଥିଲେ ଚୁନି ତଳେ, ପାଞ୍ଚଶହ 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 ଦୁଇଶହ ଦୁଇଶହ, ଏଗୁଡ଼ା ସବୁ ସତ ପଇସା କଳା ପଇସା? ଆରେ ନାଇଁ ଚାଲ ମ, ଆମେ ଯିବା ଖାଇ ଦେଇକି ଆସିବା ସେ ପଇସାରେ, ବହୁତ ପଇସା ଦି। ହଁ ଏଠି ହୋଷ୍ଟିଙ୍ଗର ପୂର୍ବରୁ ଦୟାକରି ମୋ ସାଙ୍ଗରେ ଆସ। ଏ ଆରେ ଟ୍ରିଟ୍ ନ ହବା, ଯାଉଥିଲି। ହଁ ମୁଁ ଭାବିଲି ସିରିୟସଲି କ'ଣ ଗୋଟେ ମୋତେ ବ୍ରିଫିଂ କରିବାର ଅଛି। ଏନିୱେ ସିରିୟସଲି ବହୁତ ଗୁଡ଼େ ମାଲ ଅଛି, କିନ୍ତୁ ଶତାବ୍ଦୀ ବର୍ତ୍ତମାନ ଓଜନିଆ ହେଇଗଲେ, ହାଲକା ଥିଲେ ଆଗରୁ। ଭାଇ ଶତାବ୍ଦୀ, ଏବେ ପଚାରିବା କମେଣ୍ଟ କ'ଣ ରହିବ ଡ୍ୟାନ୍ସକୁ ନେଇ। ଲିପ୍ସାଦି ଫାର୍ଷ୍ଟ। ହା ହା, ତମେ ତମକୁ କିଏ ଶିଖେଇଛନ୍ତି ଡ୍ୟାନ୍ସ କରେଇଛନ୍ତି? ତମେ ନିଜେ ମନରୁ କରୁଛ? ନାଇଁ ହଁ ମନ ଇଚ୍ଛା। ମନ ଇଚ୍ଛା କରୁଛ, କେହି ଶିଖେଇ ନାହାନ୍ତି? ତାହେଲେ ବହୁତ ଭଲ କରୁଛ, ତାହେଲେ ମନ ଇଚ୍ଛା ହିଁ ଏମିତି କରିବା କଥା। ଆଉ ମନ ଇଚ୍ଛା ଆଉ ଟିକେ ଭଲରେ କର, ଠିକ ଅଛି? ଆଉ ତମ କଷ୍ଟ୍ୟୁମ୍। Thank you. Hari sir. Achha, dance moves itte impressive mo pai nathila, but performance wise it was good because there was lot of involvement in it. Okay, jodai ki both mane which is a basic and important factor. Okay, thank you. So Sanjana madam, costume wise very good, and gitare black money thila and black money neki ascha, so like chota chota elements tumhe dhyan rakhicha, that is commendable. And dance bhi like bahut bhala thila।